তাহলে বন্ধুগণ, আপনমানে আমার চ্যানেলকে সাবস্ক্রাইব করিবে, লাইক করিবে, শেয়ার করিবে ও কমেন্ট করিবে কি এই ভিডিওটি কেমতি লাগিলা। আউ আপনকৰ ৰেচিপি কিছি ৰেচিপি আগকু আমি ভাল ভাল ভিডিও দেবু, তাহলে এতিকিৰে মই ৰহিলি। ঠিক আছে, নমস্কাৰ। ଆଜ୍ଞା, ମୁଁ ହେଉଛି ଟୁବିଲୁ, ମୁଁ ହେଉଛି ମାମିତ ବ୍ଲଗର୍ଙ୍କ ପୁଅ। ଆପଣ କ'ଣ କହୁଛନ୍ତି, ଆପଣଙ୍କ ଖାଇସାରିଲେ କି ନାହିଁ? ଆଜ୍ଞା ନମସ୍କାର, ହଉ ମୁଁ ଖାଇବା ଷ୍ଟାର୍ଟ କରୁଛି। ଥୁ, ଆଜି ମୁଁ ଖାଇବାର ଅଛି ପରଟା ଆଉ ସୋୟାବିନ ତରକାରୀ। ଆଜି ଆଉ ତିନିଟା ପରଠା ମୁଁ ନେଇଛି, ଆଉ ଗୋଟେ ପାଣି ପାଣି ଟିକେ ନେଇଛି, ପାଣି ଆଉ ସୋୟାବିନ ତରକାରୀ ଏଠି। ହଉ ମୁଁ ତାହେଲେ ଖାଇବା ଷ୍ଟାର୍ଟ କରୁଛି। ଆଜ୍ଞା, ସୋୟାବିନ ତରକାରୀଟା ବହୁତ ବଢ଼ିଆ ହେଇଛି। ମୋ ମାମା ବିରିୟାନୀ ସବୁ ସୋୟାବିନ ତରକାରୀ ଯାହା ବି ହଉ ସେଇଟା ସବୁ ବନେଇ ଦିଏ ଘରେ। ଆଉ ଆମକୁ ହେଇଛି ବାହାର କରୋନା ଟାଇମ୍ରେ ଆଉ ବାହାରକୁ ଆଣିବାକୁ ଯିବାକୁ ପଡ଼େ। ମା କହିଲୁ ଟିକେ ମା, ହଲେ ପଡ଼ିଯିବେ ତେବେ। ଆଜ୍ଞା, ଆମର ଏଠି ଏଇନା ଶୀତ ଦିନ ଚାଲିଛି, ଆଉ ଆପଣଙ୍କ ସେଠି ଆପଣ କେଉଁଠି ରହୁଛନ୍ତି? ଆମେ ତ ଓଡ଼ିଶାରେ ରହୁଛୁ, ଆଉ ଓଡ଼ିଶାରେ ଭୁବନେଶ୍ୱରରେ। କ'ଣ ପଢ଼ୁଛୁ କରୁଛୁ ସେଗୁଡ଼ା କେତେବେଳେ କହିବୁନି କିଛି? ହାତ ଚିକି ହେଉଛି, ଦେଖିଛୁ ଶାଢ଼ୀ
ହଉ ବନ୍ଧୁଗଣ, ମୁଁ ହାତ ଧୋଇକି ଆସୁଛି, ପ୍ଲେଟ୍ ଫ୍ଲେଟ୍ ଧୋଇକି ହାତ ଧୋଇକି ଆସୁଛି।